ଦେଖନ୍ତୁ, ଲୁଲୁ ଭାଇ ସମସ୍ତଙ୍କର ପ୍ରିୟ ଥିଲେ। ତାଙ୍କୁ ଦଳ ବଳ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ତାଙ୍କ ଭଳି ଜଣେ ସ୍ପଷ୍ଟବାଦୀ, ସାହସୀ ଏବଂ ଏଗ୍ରେସିଭ ନେତା ଆମ ଗ୍ରହଣରେ ଆଉ ନାହାନ୍ତି। ସମସ୍ତଙ୍କୁ ଆଜି ଦୁଃଖିତ କରୁଛି। ତେଣୁ ତାଙ୍କର ସ୍ମୃତି ରଖିବା ପାଇଁ, ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି ବହୁ ସଂଖ୍ୟାରେ ତାଙ୍କୁ ଭଲ ପାଉଥିଲା ଯୁବ ଛାତ୍ର ଏବଂ ବିଭିନ୍ନ ସଂଗଠନର ଲୋକମାନେ ଆଜି ଏଇଠି ଆପଣମାନେ ଦେଖୁଛନ୍ତି ବିନ୍ଦୁ ସାଙ୍ଗରେ ତାଙ୍କ ପାଇଁ ଚୁଟି ପକାଉଛନ୍ତି, ନଣ୍ଡା ହେଉଛନ୍ତି ଏବଂ କ୍ଷୀର ବାହାର ହୋଇକି ବର୍ତ୍ତମାନ ତିଲ ତର୍ପଣ କରିଯାଉଛନ୍ତି। ନିଶ୍ଚିନ୍ତ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ଏବଂ ତାଙ୍କର ଯେଉଁ ପଦକ୍ଷେପ ଥିଲା ଓଡ଼ିଶା ଯୁବ ସମାଜକୁ ଆଗେଇ ନେବା ପାଇଁ, ଓଡ଼ିଶା ଦୁର୍ବଳ ଶ୍ରେଣୀ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କର ଲକ୍ଷ୍ୟକୁ ଆଗକୁ କିପରି ଆମେ ତାଙ୍କର ପଦାଙ୍କ ଅନୁସରଣ କରିବୁ, ସେଥିପାଇଁ ଆଜି ରାଜ୍ୟସ୍ତରୀୟ ଲୁଲୁ ମହାପାତ୍ର କମିଟିର ସମସ୍ତ ସଭ୍ୟମାନେ ଆଜି ତାଙ୍କୁ ସଂକଳ୍ପବଦ୍ଧ ହେଉଛନ୍ତି ଏବଂ ତାଙ୍କର ଲକ୍ଷ୍ୟ କେମିତି ଆଗକୁ ପୂରଣ କରିବୁ ସେଥିପାଇଁ ଆଜି ପ୍ରତିଶ୍ରୁତିବଦ୍ଧ ହେଉଛନ୍ତି। ସମସ୍ତେ ମର୍ମାହତ, ଆଜି ତାର ଦଶ ଆମରି ଆଗରେ ସେ ପିଲା ହେଇ ଖେଳୁଥିଲା, ଆମରି ଆଗରେ ଛାତ୍ର ହେଇ ଖେଳିଲା, ସଂଗଠନ କଲା, ଆମରି ଆଗରେ ଯୁବକ ହେଇ ବୁଲିଲା, ଯୁବକମାନଙ୍କୁ ସଂଗଠିତ କଲା, ଜଣେ ଆଦର୍ଶ ସଂଗଠକ ଥିଲା। ଓଡ଼ିଶାରେ ତା ଭଳି ଯୁବ ଛାତ୍ର ସଂଗଠକ ମୋ ଜୀବନରେ 50 ବର୍ଷ ରାଜନୀତି ଭିତରେ ମୁଁ ଦେଖିନି। ଲୋକଙ୍କର ଭାରି ପ୍ରିୟ ଥିଲା। ଲୁଲୁଙ୍କ 10 ଦିନରେ ଆମେ ସମସ୍ତେ ସମୂହ ଭାବେ ଭୁବନେଶ୍ୱରରେ ସମସ୍ତ ଛାତ୍ରଛାତ୍ରୀ, ଉତ୍କଳ ମିଶ୍ର ସମସ୍ତ ଛାତ୍ରଛାତ୍ରୀମାନେ, ଯେତିକି ଆମେ ଲୁଲୁ ଭାଇଙ୍କୁ ଭଲ ପାଉ, ଲୁଲୁ ଛେନାରେ ଅଧ୍ୟକ୍ଷ ଭାବେ ସମସ୍ତେ ଆମେ ଆଜି 10 ଦିନରେ ଲଣ୍ଡା ହେଇଥିଲୁ ଏବଂ ବହୁତ ଲୋକ ସତର୍ବଭୂତ ଭାବରେ ଆଜି ଯୋଗ ଦେଇଛନ୍ତି ଏବଂ ସମସ୍ତେ ଲୁଲୁ ଭାଇଙ୍କୁ ବହୁତ ଭଲ ପାଉଛନ୍ତି, ସେଥିପାଇଁ ଆସି ସମସ୍ତେ ସତର୍ବଭୂତ ଯୋଗ ଦେଇ 10 କାମ ସମ୍ପନ୍ନ କରିଛନ୍ତି। ଛାତ୍ର କଂଗ୍ରେସ ବରିଷ୍ଠ ଛାତ୍ର ନେତାମାନେ ଏବଂ ଯୁବ କଂଗ୍ରେସର ବହୁ ପଦାଧିକାରୀ ଏବଂ ବହୁତ ସାଧାରଣ କର୍ମୀମାନେ, ସାଧାରଣ ଲୋକମାନେ ବହୁତ ଆସି ଯୋଗ ଦେଇଛନ୍ତି ଏବଂ ତିଳ ତର୍ପଣ ବହୁତ ସାହାଯ୍ୟ କରିଛନ୍ତି। ବରିଷ୍ଠ ନେତା ବହୁ ଆସିବେ ସୁରାଟରେ, ବହୁତ ଲୋକ ଆସିବେ। ଯେହେତୁ ଲୁଲୁ ଭାଇଙ୍କର ଆଜି 10 ଖଟିବା ପାଇଁ ସବୁ ଲୁଲୁ ପ୍ରେମୀ ଯୁବକ ଛାତ୍ର ଯେଉଁମାନେ ବି ଲୁଲୁ ଭାଇଙ୍କର ଆଦର୍ଶରେ ପରିଚାଳିତ ହୋଇଥିଲେ ସମସ୍ତେ ଏକାଠି ହେଇ ଆସିଛୁ ଆମେ ବିନ୍ଦୁ ସାଗରଠି। ଆମର ଯେଉଁ 10 ଖଟୁଛୁ ତାଙ୍କ ଆମେ ତିଳ ତର୍ପଣ କରିକି ଆମେ ସବୁ ଯୁବ ଛାତ୍ର ଏକାଠି ହେଇ ଲଣ୍ଡା ହେଇଛନ୍ତି, ଆସିକି ଏଠି ଯେଉଁମାନେ ଲୁଲୁ ପ୍ରେମୀ ଆସିକି ସମସ୍ତେ ଏଠି ତିଳ ତର୍ପଣ ସମର୍ପିତ କରିବା ପାଇଁ ଆସିଛନ୍ତି ବିନ୍ଦୁ ସାଗର।